ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମମାନଙ୍କ ପାଇଁ ବର୍ଷା ଜଳ ଅତ୍ୟନ୍ତ ଆବଶ୍ୟକ, ବେସିକାଲି କୃଷକମାନଙ୍କ ପାଇଁ, ଯେଉଁମାନେ ନିଜର ଚାଷ ପାଇଁ ସମ୍ପୂର୍ଣ୍ଣ ଭାବେ ବର୍ଷା ଜଳ ଉପରେ ନିର୍ଭର କରନ୍ତି। ମାତ୍ର ଆପଣମାନେ ବି ଏହା ଜାଣିଛନ୍ତି, ପୃଥିବୀରେ ଅନେକ ସ୍ଥାନ ଅଛି ଯେଉଁଠାରେ ବର୍ଷ ସାରା ଟୋପେ ବି ପାଣି ନ ମିଳିବାରୁ ସେଠାରେ ମରୁଡ଼ି ଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ। ବର୍ଷା ଜଳ ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏହାଦ୍ୱାରା ଆମ ପୃଥିବୀ ପୃଷ୍ଠର ପାନୀୟ ଜଳସ୍ତର ବୃଦ୍ଧି ପାଏ ଏବଂ ଆମକୁ ତାପମାତ୍ରା ନିୟନ୍ତ୍ରଣରେ ସାହାଯ୍ୟ କରେ। କିନ୍ତୁ ଆପଣ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେମାନେ ଚାହିଁଲେ, ଯେଉଁ ସମୟରେ ଯେତେବେଳେ ବି ଚାହିଁଲେ ନିଜ ଦ୍ୱାରା ବର୍ଷା କରାଯାଇପାରିବ, ଯାହାକୁ ଆମେ କହିଥାଉ artificial raining or cloud seeding technology. ଏହି ଟେକ୍ନୋଲୋଜି ସାହାଯ୍ୟରେ ମଣିଷ ଟେକ୍ନୋଲୋଜିକୁ ୟୁଜ୍ କରି କ୍ଲାଉଡ଼ ବାୟୁମଣ୍ଡଳରେ ଗଠିତ କରେ ବା କୃତ୍ରିମ ପ୍ରକ୍ରିୟାରେ ଆଗରୁ ଥିବା କ୍ଲାଉଡ଼ରୁ ବର୍ଷା କରାଏ। ତାହେଲେ ଆସନ୍ତୁ ଜାଣିବା ଏଇ କିପରି ଆର୍ଟିଫିସିଆଲ ଟେକ୍ନୋଲୋଜିକୁ ୟୁଜ୍ କରି ବର୍ଷା କରାଯାଇଥାଏ, ଏହି ପାୱାର ମଣିଷ ପାଖରେ କେମିତି ଆସିଲା ଏବଂ ଆର୍ଟିଫିସିଆଲ ରେନିଂ ବେନିଫିଟ୍ ଆମକୁ କ'ଣ ଦେଇଥାଏ ଏବଂ ଆର୍ଟିଫିସିଆଲ ରେନିଂ କେଉଁ କେଉଁ ସ୍ଥାନରେ କରାଯାଇଥାଏ। ପ୍ରଥମେ ଆର୍ଟିଫିସିଆଲ ରେନିଂକୁ ଜାଣିବା ପୂର୍ବରୁ ଆପଣ ଜାଣି ରଖନ୍ତୁ କିପରି ବର୍ଷା ହୋଇଥାଏ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ନଦୀ ବା ସମୁଦ୍ର ଜଳରେ ପଡ଼େ, ସେତେବେଳେ ଜଳ ବାଷ୍ପୀଭୂତ ହୋଇ ଉପରକୁ ଉଠିବାକୁ ଆରମ୍ଭ କରନ୍ତି ଏବଂ ଆକାଶରେ ଏକାଠି ହେବାକୁ ଲାଗନ୍ତି। ଏମାନଙ୍କୁ ବାଦଲ କୁହନ୍ତି। ଏହି ବାଦଲ ଯେତେବେଳେ ଅତି ଉଚ୍ଚକୁ ଉଠିଯାଆନ୍ତି, ସେମାନେ ଥଣ୍ଡା ହୋଇଯାଆନ୍ତି ଏବଂ ଏହି ବାଦଲ ପାଣିର ଛୋଟ ଛୋଟ ବୁନ୍ଦା ହୋଇ ରହିଥାନ୍ତି। ଏହି ପାଣିର ଛୋଟ ଛୋଟ ବୁନ୍ଦା ଏତେ ଭାରି ହୋଇନଥାନ୍ତି କି ଏମାନେ ବର୍ଷା ଜଳ ରୂପେ ପୃଥିବୀ ପୃଷ୍ଠରେ ପଡ଼ିପାରିବେ। ଏହି ପାଣିର ଛୋଟ ଛୋଟ ବୁନ୍ଦା ଏତେ ପିଓର ଯେ ଏମାନେ ନିଜ ନିଜ ମଧ୍ୟରେ ଯୋଡ଼ି ପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଏମାନେ ଧୂଳିକଣା ସଂସ୍ପର୍ଶରେ ଆସନ୍ତି, ସେତେବେଳେ ନିଜ ନିଜ ଭିତରେ ଯୋଡ଼ି ପାଣି ବୁନ୍ଦାରେ ପରିଣତ ହୁଅନ୍ତି ଏବଂ ଏହି ବଡ଼ ଓଜନ ପାଣି ବୁନ୍ଦା ଆକାଶରେ ଭାସି ନପାରି ପୃଥିବୀ ପୃଷ୍ଠରେ ପଡ଼ିବାକୁ ଲାଗନ୍ତି, ଯାହାକୁ ଆମେ ବୃଷ୍ଟିପାତ କହିଥାଉ। କିନ୍ତୁ କୃତ୍ରିମ ରୂପେ କିପରି ବୃଷ୍ଟିପାତ ହୁଏ, ଆସନ୍ତୁ ଜାଣିବା। ଆର୍ଟିଫିସିଆଲ ରେନିଂରେ କେତେକ କେମିକାଲ ଯେଭଳି ସିଲଭର ଆୟୋଡାଇଡ୍, ଡ୍ରାଏ ଆଇସ୍ ଆଦିକୁ ଏରୋପ୍ଲେନ୍ ବା ରକେଟ୍ ସାହାଯ୍ୟରେ ବାଦଲ ଉପରକୁ ନିଆଯାଇ ବାଦଲ ଉପରେ ସିଞ୍ଚନ କରାଯାଇଥାଏ, ଯାହାଫଳରେ ବାଦଲରେ ପ୍ରେଜେଣ୍ଟ ଥିବା ଛୋଟ ଛୋଟ ଜଳବୁନ୍ଦା ଏହି କେମିକାଲକୁ ଲାଗି ବଡ଼ ଜଳବୁନ୍ଦାରେ ପରିଣତ ହୁଅନ୍ତି ଏବଂ ଏଗୁଡ଼ିକ ଓଜନ ହୋଇ ଆଉ ଭାସି ନପାରି ଖସି ପଡ଼ନ୍ତି ବର୍ଷା ଜଳ ରୂପରେ। ଆର୍ଟିଫିସିଆଲ ରେନିଂ ଦୁଇ ପ୍ରକାର। ପ୍ରଥମଟି ହେଉଛି ବାଦଲ ପ୍ରସ୍ତୁତ କରି ସେହି ବାଦଲରୁ ବର୍ଷା କରାଯାଏ। ଅନ୍ୟଟି ହେଉଛି ଆଗରୁ ଆକାଶରେ ପ୍ରେଜେଣ୍ଟ ଥିବା ବାଦଲରୁ ବର୍ଷା କରାଯାଏ ଟେକ୍ନୋଲୋଜିକୁ ବ୍ୟବହାର କରି। ଆପଣମାନେ ବେଳେବେଳେ ଦେଖିଥିବେ, ଆମ ଉପର ଦେଇ ବାଦଲ ଆସେ, ମାତ୍ର ବର୍ଷା ନକରି ଭାସି ପଳାଇଯାଏ। ଏହିପରି ପରିସ୍ଥିତିରେ ଏମାନଙ୍କୁ ବର୍ଷଣ ଉପଯୋଗୀ କରିବା ପାଇଁ ଏମାନଙ୍କ ଉପରେ ସିଲଭର ଆୟୋଡାଇଡ୍ ଓ ଡ୍ରାଏ ଆଇସ୍ ଭଳି କେମିକାଲ ପ୍ଲେନ୍ ବା ରକେଟ୍ ସାହାଯ୍ୟରେ ସିଞ୍ଚନ କରାଯାଇଥାଏ, ଯାହାଫଳରେ ଏମାନେ ଛୋଟ ଛୋଟ ବୁନ୍ଦା ମିଶି ଓଜନିଆ ବୁନ୍ଦାରେ ପରିଣତ ହୁଅନ୍ତି ଏବଂ ବର୍ଷା କରନ୍ତି। ମାତ୍ର ଅନ୍ୟଟିରେ କ'ଣ କରାଯାଇଥାଏ ନା, ଟେକ୍ନୋଲୋଜି ୟୁଜ୍ କରି ପୃଥିବୀ ପୃଷ୍ଠରେ କ୍ଲାଉଡ଼ ପ୍ଲାଣ୍ଟ ଲଗାଇ କିଛି କେମିକାଲକୁ ବ୍ୟବହାର କରି ବହୁତ ବାଦଲ ବନାଯାଏ, ଆଉ ତାପରେ କ୍ଲାଉଡ଼ ସିଡ଼ିଂ ଟେକ୍ନୋଲୋଜିକୁ ବ୍ୟବହାର କରି ବର୍ଷଣ କରାଯାଇଥାଏ। ଅନ୍ୟଟି ହେଉଛି ଏମିତି, ଯେପରି ସମୁଦ୍ରରେ ଛୋଟ ଛୋଟ ପ୍ଲାଣ୍ଟ ବ୍ୟବହାର କରି ପାଣିକୁ ପ୍ରଥମେ ବାଷ୍ପୀଭୂତ କରି ଆକାଶକୁ ପଠାଯାଇ ବାଦଲରେ ପରିଣତ କରାଯାଏ ଏବଂ ତାହାପରେ ସେଗୁଡ଼ିକୁ ଆର୍ଟିଫିସିଆଲ ରେନିଂ ଟେକ୍ନୋଲୋଜି ସାହାଯ୍ୟରେ ବର୍ଷଣ ଉପଯୋଗୀ କରାଯାଇଥାଏ। ଭାବୁଛି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସେୟାର କରନ୍ତୁ ଏବଂ କମେଣ୍ଟ ଲେଖି ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। Thank you.